ତ ଆପଣମାନେ ଟିକେ ଶୁଣନ୍ତୁ, ଦଳ ଆପଣମାନେ ଯୁଦ୍ଧ ଲଢ଼ିବାର ଅଛି, ଅସ୍ତ୍ର ଆମେମାନେ ଯୋଗାଉଛୁ ଆହୁରି ଯୋଗେଇବୁ, କିନ୍ତୁ ଆପଣମାନେ କ୍ରେଡିବୁଲ କ୍ୟାଣ୍ଡିଡେଟ୍ ବାହାର କରନ୍ତୁ। ଏଇଟା ମୁଁ ସବୁବେଳେ କହିଛି, ଆପଣ ଯିଏ ଜିତି ପାରୁଥିବା ଭଳିଆ ତାଙ୍କର ଟିକେ ଇମେଜ୍ ଅଛି ଯେ ଆଜ୍ଞା ଏ ଲୋକଟା ଆମ ପାଇଁ କାମ କରିବ, ଲୋକଙ୍କର ଭରସା ଅଛି, ସେସବୁ ଲୋକଙ୍କୁ ଆପଣଙ୍କୁ ଇଏ କରିବାର ଅଛି। ଜିଲ୍ଲାପାଳ ବି ଚିନ୍ତିତ ଅଛନ୍ତି, ଆପଣଙ୍କ ତିନିଟା ପୂର୍ବ ଜିଲ୍ଲା ପରିଷଦ ହେଉଛନ୍ତି ବିଜେପି, ତ ଜିଲ୍ଲାପାଳ ବି ଚିନ୍ତିତ ଅଛନ୍ତି, ତ ଆମେ ବି ସେଟାକୁ ସାର୍ଙ୍କୁ ବି କହିଛୁ ଯେ ଆମେ ସାର ଟେକ୍ଅପ୍ କରୁଛୁ ସାର, କ'ଣ କ'ଣ ତାଙ୍କୁ ସପୋର୍ଟ ଦେଇ ହେବ।